ଏହି ଯୋଜନାର ପରିସର ବେଶ ବ୍ୟାପକ, ଯେଉଁଥିରେ 1900ରୁ ଅଧିକ ଚିକିତ୍ସା ପଦ୍ଧତି, ହାର୍ଟ ବାଇପାସ୍ ଏବଂ ଗଣ୍ଠି ପ୍ରତିରୋପଣ ଭଳି ଜଟିଳ ଅସ୍ତ୍ରୋପଚାରଠାରୁ ଆରମ୍ଭ କରି କର୍କଟ ଏବଂ କିଡ୍ନି ରୋଗ ଭଳି ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ। ଏଗୁଡ଼ିକ ହେଉଛି ସେହି ଚିକିତ୍ସା ଯାହା ପୂର୍ବରୁ ଅନେକଙ୍କ ପାଇଁ ଉପଲବ୍ଧ ନଥିଲା। ହିତାଧିକାରୀମାନେ ଯେଉଁ ରାଜ୍ୟର ବି ହୁଅନ୍ତୁ, ସେମାନେ ଦେଶର ବିଭିନ୍ନ ପଞ୍ଜୀକୃତ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ। ତେବେ ପୂର୍ବରୁ 70 ବର୍ଷର ଉର୍ଦ୍ଧ୍ୱ ବୟସ୍କ ନାଗରିକଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ କୌଣସି ସୁବିଧା ନଥିବା ବେଳେ ଏପ୍ରିଲ 2024ରେ ସେମାନଙ୍କୁ ସାମିଲ କରିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ପାଳି ସରକାର ଗଠନ ପରେ ଏହି ଘୋଷଣା ତଥା ପ୍ରସ୍ତାବ ପରେ 11 ସେପ୍ଟେମ୍ବର 2024ରେ ଲାଗିଥିଲା କ୍ୟାବିନେଟ୍ ମୋହର। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଅଧୀନରେ ଆୟ ନିର୍ବିଶେଷରେ 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନକୁ ମିଳିଥିଲା ଅନୁମୋଦନ। ଏହାର ଅର୍ଥ କେବଳ ଆର୍ଥିକ ଅନଗ୍ରସର ବର୍ଗର ନୁହେଁ, ନିମ୍ନ ମଧ୍ୟମ ଏବଂ ଉଚ୍ଚ ଆୟ ବର୍ଗର 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କ ପାଖରେ ଯୋଜନାର ଲାଭ ପହଞ୍ଚାଇବାକୁ ନିଆଯାଇଥିଲା ନିଷ୍ପତ୍ତି। ଏଥିରେ 6 କୋଟି ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ସୁରକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ରଖାଯାଇଛି। ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ଏବି PMJAY ଅଧୀନରେ ଆୟୁଷ୍ମାନ ଭାରତ ବ୍ୟୟ ବନ୍ଦନା ନାମକ ଏକ ନୂତନ ସ୍ୱତନ୍ତ୍ର କାର୍ଡ ପ୍ରଦାନ କରାଯିବ। ପୂର୍ବରୁ ଆୟୁଷ୍ମାନ ଭାରତ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାରର 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ ନିଜ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟପ୍ଅପ୍ କଭର୍ ମିଳିବ, ଯାହା ସେମାନଙ୍କୁ 70 ବର୍ଷରୁ କମ୍ ବୟସର ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ଅଂଶୀଦାର କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ବିଭାଗୀୟ ସ୍ୱାସ୍ଥ୍ୟ ବୀମା ବା କୌଣସି ସାର୍ବଜନୀନ ସ୍ୱାସ୍ଥ୍ୟ ବୀମା ଯୋଜନାର ଲାଭ ନେଉଥିବା 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନେ ସେମାନଙ୍କର ବର୍ତ୍ତମାନର ଯୋଜନା ବାଛିପାରିବେ କିମ୍ବା ଆୟୁଷ୍ମାନ ଭାରତକୁ ବାଛିପାରିବେ। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଘରୋଇ ସ୍ୱାସ୍ଥ୍ୟ ବୀମା ପଲିସି କିମ୍ବା କର୍ମଚାରୀ ରାଜ୍ୟ ବୀମା ଅଧୀନରେ ଥିବା 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନେ ମଧ୍ୟ ଆୟୁଷ୍ମାନ ଭାରତ ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବେ। ନିକଟରେ ଭଗବାନ ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ଯୋଜନାର ଏହି ପର୍ଯ୍ୟାୟକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।